ପ୍ରକାଶ ଦେଖୁଛନ୍ତି ତ ମାହୋଲ କେମିତି ଗରମ, ପୁରା ଅଲଗା ରଙ୍ଗ ଗରମ। ତ ସାର୍ ମାନେ ପ୍ରିନ୍ସିପାଲ ସାର୍ଙ୍କ ସାଙ୍ଗରେ କଥା ହେଇସାରିଲା ପରେ ଆମେ ଭିତରକୁ ଯିବା। ଆଉ ତ ଗାଈ ଦେଖୁଛନ୍ ମାହୋଲ କେତେ ଗରମ, ଆଉ ତ ଚାଲନ୍ତୁ ବେଶୀ ଲେଟ୍ ନ କରିକି ଆମେ ବି ସିଧା ଭିତରକୁ ଯିବା। ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ଗାଇସ୍, ବର୍ତ୍ତମାନ ମର୍ଣ୍ଣିଂର ଟାଇମ୍ ହେଇଛି 10:25। ଆଉ ମୁଁ ବି ପୁରା ଗାଧେଇ ଗୁଧାକି ପୁରା ୟୁନିଫର୍ମରେ ହେଇଛି ରେଡ଼ି, କାହିଁକି ନା ଆଜି ଆମେ ଯିବା କଲେଜ। କାଲି ଗୋଟେ ଭାଇ କବାଡ଼େ ଫୋନ୍ ମାରିଥିଲା ଯେ ଆଜି ଆମର ଆଇକାର୍ଡ଼ ମିଳିବାର ଅଛି। ଆଉ ବହୁତ ଦିନ ହେଲାଣି ଆଇକାର୍ଡ଼ ମିଳିନଥିଲା, ପାଖାପାଖି 8-9 ମାସ ଯେଉଁ ଆଇକାର୍ଡ଼ ମିଳିନଥିଲା, ତ ଆଜି ଫାଇନାଲି ଆଇକାର୍ଡ଼ ମିଳିବ। ବହୁତ ଖୁସି ବି ଅଛି, ଆଉ କାହିଁକି ନା ଏକ୍ଜାମ୍ ବି ପାଖେଇଲାଣି, ସେଥିପାଇଁ ମୋତେ ଆଇକାର୍ଡ଼ ଜଲ୍ଦି ଦେଇଦେଉଛନ୍। ତ ସେଇଟା ଛାଡ଼ୁନ୍, ବାକି ବହୁତ ଖୁସି ଅଛି, ଫାଇନାଲି ଆଇକାର୍ଡ଼ ବି ମିଳିଯିବ ଆଜି। ତ ଆଜି ଆଇକାର୍ଡ଼ ନେବାକୁ ଯେଉଁଟା କଲେଜ, ଆଉ ଆଜି କଲେଜ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ବି ଅଛି, ଯେଉଁଟାକି ଆମ ଇଲେକ୍ସନ୍ ପାଇଁ ଆଜି ନୋମିନେସନ୍ ଅଛି। ତ ସବୁ ଡିପାର୍ଟମେଣ୍ଟରୁ ଆଜି ନୋମିନେସନ୍ ହେବ, ତ ସେଇଟା ବି ମୁଁ ଦେଖେଇବି। ଆଉ ଗାଇସ୍, ଆମର ଅନୁଆଲ୍ ଫଙ୍କସନ୍ ବି କଲେଜର ପାଖେଇଲାଣି, ଆଉ MPC ଅଟୋନମାସ୍ କଲେଜ ଅନୁଆଲ୍ ଫଙ୍କସନ୍ ଗୋଟେ ଅଲଗା ଟାଇପ୍ର ହୁଏ, ବହୁତ ଏନ୍ଜୟ କରେ ଆମେ। ବଟ୍ ଏ ବର୍ଷ ଏଇଥର ଆପଣ ଏନ୍ଜୟ କରିବେ, ସେଇଟା ମୁଁ ଆପଣଙ୍କୁ କରେଇବି ଏନ୍ଜୟ, ଆଉ ବହୁତ ମଜା ହେବ। ତ ଗାଇସ୍, ଚ୍ୟାନେଲ୍କୁ ଏଇନା ଯାଇ ସବସ୍କ୍ରାଇବ୍ କରୁନା, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ଏ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଚାହୁଁଥିବେ ବେଶୀ ଲେଟ୍ ନ କରିକି ସେଟା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ଚା ବିସ୍କୁଟ ଖାଇବା, ଚା ବିସ୍କୁଟ ଖାଇକି ସିଧା କଲେଜ ଯିବା। ତ ଚା ବିସ୍କୁଟ ଟିକେ ଖାଇବା ଏଠି। ତ ଗାଇସ୍, ବର୍ତ୍ତମାନ ଟିଭି ପି ସାରିଛେ, ଚା ଫା ପି ସାରିଛେ, ବର୍ତ୍ତମାନ ଆମେ ଅଛେ ଆମ କଲେଜ ରୋଡ଼ରେ। ଆଉ ଏ କିଛି ଯେ ଷ୍ଟୁଡେଣ୍ଟ ବି ଅଛନ୍ତି, ସେଇଆ ବି କଲେଜ ଯାଉଛନ୍ତି ଆମ କଲେଜ। ତ ଚାଲନ୍ତୁ ବେଶୀ ଲେଟ୍ ନ କରିକି ଆମେ ବି ସିଧା ଯିବା କଲେଜ। ତ ଗାଇସ୍, ଫାଇନାଲି କଲେଜ ପହଞ୍ଚାଇଛେ, ଆମର MPC ଅଟୋନମାସ୍ କଲେଜ। ତ ଏପଟେ ତ ଗେଟ୍ ବନ୍ଦ ଅଛି, ଆମେ ସିଆଡ଼େ ସିଧା ଯିବା। ମଜା ହେବ ଗାଇସ୍, ଏ ବର୍ଷ ବହୁତ ମଜା ହେବ, କାହିଁକି ନା ମୋତେ ବହୁତ ଖୁସି ଲାଗୁଛି ଯେ ଏ ବର୍ଷ ମୁଁ ଆପଣଙ୍କୁ ଦେଖେଇବି ଯେ ଆମ ଅନୁଆଲ୍ ଫଙ୍କସନ୍ କେମିତି ହୁଏ। ତ ମୋତେ ବହୁତ ଖୁସି ଲାଗୁଛି ଗାଇସ୍। ଆଉ ଗୋଟେ କଥା ଗାଇଛି, ଆମ କଲେଜର ଏବେ ତ ଗାଇସ୍ ଟିକେ ଫାଙ୍କା ଅଛି, ଏତେ ଷ୍ଟୁଡେଣ୍ଟ କେହି ନାହାନ୍ତି, ସବୁ ଭିତରେ କ୍ଲାସ୍ ଫ୍ଲାସ୍ ଚାଲିଛି, ଏତେ ଷ୍ଟୁଡେଣ୍ଟ ବି ଆଜି କେହି ନାହିଁ। ନହେଲେ ସବୁବେଳେ ଆପଣ ଯେ ଜାଗାକୁ ବି ଅନେଇବେ ଖାଲି ଝିଅ ହିଁ ପାଇବେ, କାହିଁକି ନା ଆମ କଲେଜରେ ଝିଅ ସଂଖ୍ୟା ଟିକେ ବହୁତ, ପୁଅ ସଂଖ୍ୟା ବହୁତ କମ୍। ଆପଣ ସେଠକୁ ବି ଅନେଇଲେ ସେଠି ଝିଅ ପାଇବେ, ଏଠି ବି ଝିଅମାନେ ଖଟି ମାର, ଏଠି ବି ଝିଅମାନେ ଖଟି ମାର, ସବୁ ଜାଗାରେ ଖାଲି ଝିଅ ହିଁ ଝିଅ ପାଇବେ। କ'ଣ ଲୋକ କାହା ସେ ଆତେ। ତ ବର୍ତ୍ତମାନ ତ ଗାଇସ୍ ଟାଇମ୍ ହେଇନି, ତ ଯିବା ଆଉ ଟିକେ ପରେ ଯିବା, ଆଇକାର୍ଡ଼ ନେବା, ତାପରେ ଭିଡ଼ିଓରେ ଆଗକୁ ଯିବା। ଗାଇସ୍, ଆଇକାର୍ଡ଼ ବି ନେଇ ଆସେ, ଏଇଟା ହେଲା ମୋ ଆଇକାର୍ଡ଼, ପ୍ରୀତମ ଦାସ ଏଇଟା ମୋ ଆଇକାର୍ଡ଼ ନେଇ ଆସେ। ତ ବର୍ତ୍ତମାନ ଆମେ ଏଇନା ଅଫିସ୍ ରୁମ୍ ଭିତରକୁ ଯା, ତ ଦେଖୁନ୍ ଅଫିସ୍ ରୁମ୍ ଭିତର ଦେଖୁନ୍ ଟିକେ କି ହେଉଛି ସେଇଠି। ତ ଗାଇସ୍, ବର୍ତ୍ତମାନ ଆମେ ଅଛେ ଆମର ଅଫିସ୍ ରୁମ୍ ସାମ୍ନାରେ। ତ ଆମ ସବୁ ମାଷ୍ଟର ଆଉ ସାର୍ ମାନେ ସବୁ ଯାଉଛନ୍ ପ୍ରିନ୍ସିପାଲ ସାର୍ଙ୍କ ସାଙ୍ଗରେ ଟିକେ କଥା ହେବାକୁ, ତାପରେ ଆମେ ବି ଭିତରକୁ ଯିବା। ଆଉ ଭିତରେ ତ ଗାଇସ୍ ମୋବାଇଲ ଫୋବାଇଲ ହେଲା ନାହିଁ, ବଟ୍ ଟ୍ରାଏ କରିବା ସାର୍ କି କହିଲେ କି ନାହିଁ ସେଟା ଆପଣଙ୍କୁ ଟ୍ରାଏ କରିବି ଦେଖେଇବାକୁ। ମୁଁ ଫଟୋ ଭିଡ଼ିଓ ବନେଇତେ ମନା କଲେ, ତ ସେଥିପାଇଁ ଆଉ ବନେଇଲିନି, କାଟିଦେଇଛି, ଆଉ ସେ କ୍ଲିପ୍ଟା ମୁଁ ପକେଇନି। ତ ଗାଇସ୍, ଆଜିର ବ୍ଲଗ୍ ଏଇଠି, ଆପଣଙ୍କୁ ଦେଖିଲି ଆମ କଲେଜରେ ଆଜି କେମିତି ମାହୋଲ ଥିଲା, ଆଉ କେତେ କିସ ପ୍ରୋଗ୍ରାମ ପାଇଁ କେମିତି ନୋମିନେସନ ପାଇଁ ସବୁ ଚାଲିଛି ଭିତରେ ତ ଦେଖେଇଲି। ତ ଆଜିର ଭିଡ଼ିଓ ଏଇଠି ଗାଇସ୍, ଆପଣଙ୍କ ସାଥେ ଦେଖା ହେବ ନେକ୍ସଟ ବ୍ଲଗ୍, ତ ଏବେ ପାଇଁ ବାଏ ବାଏ, ଟେକ୍ କେୟାର୍, ଜୟ ଜଗନ୍ନାଥ।